ପୁରସ୍କାରଟା ସାର୍ ଲକ୍ଷେ ମିଳିବ ନା 20,000? ନାଇଁ ନାଇଁ ଲକ୍ଷେ ହେଇଗଲା, 20,000 ଥିଲା ଏବେ ଲକ୍ଷେ ହେଇଗଲା। ପୁଣି ଆଗକୁ ଆଉ ବଢିବ କି? ଯଦି ଆ ଭିତରେ ମିଳିଯାଏ ଆଉ କାଇଁ ବଢିବ? ଯଦି ଆଜି ନ ମିଳିଲା ପୁଣି କାଲିକି ଆଉ ଲକ୍ଷେ ବଢିବ? ନାଇଁ ନାଇଁ ସେ ମାନେ ଏ ହେଲା କି 20,000 ଥିଲା ଲକ୍ଷେ ହେଲା। ଆପଣ ତ ଏମିତି କହୁଛନ୍ତି ଯେମିତି ବଢି ବଢି 5 ଲକ୍ଷ 10 ଲକ୍ଷ ହେଇଯିବ, ସେମିତି ନୁହେଁ। ନାଇଁ ନାଇଁ ହବ ନା, ୱେଟ କରନ୍ତୁ। ଯେତେବେଳେ ଯେତେବେଳେ ଅଧଘଣ୍ଟାରେ ରେଟ ଚେଞ୍ଜ ହଉଛି, ଆଉ କାହିଁକି ଅଧଘଣ୍ଟା ପରେ 5 ଲକ୍ଷ ନ ହବ? ନାଇଁ ଆପଣଙ୍କ କହିବାର ଉଦ୍ଦେଶ୍ୟଟା କ'ଣ ମୁଁ ବୁଝିପାରିଲି। ନାଇଁ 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 ଆପଣ ଆପଣ ଯେତେବେଳେ ପୁରସ୍କାର ରାଶି ଘୋଷଣା କଲେ, ତାପରେ ମୋର ପାଇଁ ପୁଣି 20,000 ରୁ ଲକ୍ଷେ ହେଇଗଲା। ସେଇଥିପାଇଁ ଲୋକ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲେଣି ଯେ ଆଉ 2 ଘଣ୍ଟା ଗଲେ ଆଉ ଟିକେ ରେଟ୍ ଅଧିକ ହବ। ମୁଁ ଜାଣିଥିଲି ଯଦି ଟିକେ ରହିଯାଏ ସନ୍ଧ୍ୟାବେଳକୁ, ମୁଁ କହିଲି ସେମିତି। ସେ ନିଜେ ନିଜେ ଭାବିବାଟା ତ ସେଟା ଅଲଗା କଥା। ଆପଣ ମାନେ ବି ଲୋକଙ୍କୁ ଉପହାସ କରୁଛନ୍ତି ନା? କଣ କହିଲେ? ମୁଁ କହିଲି ଆପଣ ମାନେ ଆପଣ ତ ଏବେ ଏଇ ରେଟଟା ବଢଉଛନ୍ତି, ମାନେ ଆପଣ ଗୋଟେ ଲୋକର ମୁଣ୍ଡକୁ ରେଟ ଲଗେଇ ଦେଲେଣି। ନାଇଁ ନାଇଁ ଶୁଣନ୍ତୁ, ସେଇ ଯୋଉ ଇନଫରମେସନଟା ପାଇବା ପାଇଁ ସେଇ ଯୋଉ ଲୋକ ଫେରାର ହେଇଯାଇଛି ଗୋବିନ୍ଦ, ତାକୁ ଧରିବା ଲାଗି ଇଏ ଯୋଉ ରିୱାର୍ଡ ଘୋଷଣା କରାଯାଇଛି। ଆଜ୍ଞା, ଆଉ କିଛି ଉଦ୍ଦେଶ୍ୟ ନାହିଁ। ସେ ଲୋକ ତା ଘର ତା ସ୍ତ୍ରୀ ସାଙ୍ଗରେ ରେଗୁଲାର ଟଚ୍ ରେ ଅଛି ଫୋନରେ, ତା ଫୋନ ଟ୍ରାକ୍ କରିକି ଧରି ପାରୁନାହାନ୍ତି? ଆପଣ ଫୋନ ଟ୍ରାକ୍ ହଉଛି, ଆମର ଲେବୁଲ ଯାହା କରିବା କଥା ସବୁ କରାଯାଉଛି। ନା ମ କିଛି କରୁନାହାନ୍ତି, କରୁଥିନି କଣ? ଏମିତି ଯାଇଥାନ୍ତା ଗୋଟେ ଥାନାରୁ ଲୋକ ଖସିକି ପଳେଇବ, ଗୋଟେ ବିସ୍କୁଟ ଚୋରି କରିକି ଭୋକ ବିକଳରେ ଖାଉଛି, ତାକୁ ଆପଣ ନଙ୍ଗଳା କରିକି ବାଟଉଛନ୍ତି। ଆଉ ଗୋଟେ ଆଣ୍ଟି ମାନେ ମୋଷ୍ଟ କଲପ୍ରିଟି, ଆଉ ଗୋଟେ ମାନେ କହନ୍ତି ନାଇଁ ଅସାମାଜିକ ଶ୍ରେଣୀର ଲୋକକୁ ଆପଣ ଚା ପାନ ଦେଇକି ବସେଇବେ, ଆଉ ସେ ଫେରି ଫେରାର ହେବନି, କଣ ହବ? ସେ ଅସାମାଜିକ ଲୋକ କଣ ଏବେ ତ ହେଲା ନାହିଁ, ଆପଣ ମାନେ ସଚେତନ ନାଗରିକ ଥିଲେ ତାଙ୍କ ବିରୁଦ୍ଧରେ ଆଗରୁ କେବେ ଦେଇଥିଲେ ଇନଫରମେସନ? ହଁ ଦେଖି ଦିଅନ୍ତୁ, 2018 January 27 ଦିନ ଦେଖି ଦିଅନ୍ତୁ, ଯୋଉଦିନ ଫାର୍ଷ୍ଟ ରେପ୍ କେସ୍ ହେଇଥିଲା ସ୍କୁଲ ଭିତରେ। 2018 January 22 ପହଞ୍ଚିଥିଲେ, ବୁଝିଲେ? ସେ ସମୟରେ ତ ଆମେ ଏଠି ନଥିଲୁ, ଜାଣିନଥିଲି। ସେଇ କଥା କହୁଛି, କାଇଁ କହିଲେ ଦେଖନ୍ତୁ ଆପଣ କାଲିକି ଆଉ କୋଉଠିକି ପଳେଇବେ? ମୁଁ ଆପଣଙ୍କୁ ଏଫଆଇଆର ଦେଇଥିନି, ଆପଣ ସେ ଯୋଉ ନୂଆ ଅଧିକାରୀ କାଲିକି ଜଣା ସେ ଆଜ୍ଞା ସେ ସାର୍ ଯୋଉ ଥିଲେ ସେ ବୁଝିବେ, ଆଉ ମୁଁ ଜାଣିନି। ଆପଣ ଯାଆନ୍ତୁ ଡିଜିଙ୍କୁ ଦେଖା କରିବେ କି ଏସ୍ପିଙ୍କୁ ଦେଖା କରିବେ। ଶୁଣନ୍ତୁ ଆମେ ତ ଫାଇନାଲ ନୁହଁ ନା। ହଁ ନା ସାର୍, ସେଇଥିପାଇଁ ତ ମୁଁ କହିଲି, ଘଟଣା ଯଦି ମୁଁ ଜାଣିଛି କି ଆପଣ ଜାଣିଛନ୍ତି, ଲୋକ ଏବେ କୁଆକୁଇ ହେଲେଣି ପୁରା ପଶ୍ଚିମ ଓଡ଼ିଶାରେ ଯେ ଆଉ ଗୋଟେ ଘଣ୍ଟା ରହିଯିବା, ଦେଖିବା ଯଦି 20,000 ଟା 20 ଲକ୍ଷ ହେଇଯିବ, ବୁଝିଲେ? ଲୋକଙ୍କ କଥା ଭାବନାକୁ ଆଉ କିଏ ରୋକି ପାରିବ କି? ଆଜ୍ଞା ଆଜ୍ଞା, ଯେ ଯୋଉଟା ଭାବିବ ସେ। ଆଜ୍ଞା, ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଭାବିବାର ଅଛି, ସମସ୍ତେ ନିଜ ଏକ୍ସପ୍ରେସନ ବି ଦେବାର ଅଧିକାର ଅଛି। ପ୍ରଥମ ଦିନରୁ ସାର୍ ଆପଣ ବି ମାନେ ଗୋଟେ ବି ମଣିଷ, ମୁଁ ବି ଗୋଟେ ବି ମଣିଷ, ଯଦି ଗୋଟେ ଲୋକଟେ ସାଧାରଣ ଗରିବ ଲୋକଟେ ଯଦି ଆପଣଙ୍କ ପାଖକୁ କାହିଁକି ଯାଏ, ଗୋଟେ ଆଶାରେ ଯାଏ, ଯଦି ଆପଣ ତାକୁ କୁକୁର ବିଲେଇ ଭଳିଆ ବ୍ୟବହାର କରିବେ ସେ ଆଶା ଛାଡ଼ି ଦିଏ। ଯେତେବେଳେ ଭାବିବେ, ଯେତେବେଳେ ଘଟଣାଟି ଆପଣଙ୍କ ମାନେ ପେରିଫେରିରେ ଘଟୁଛି, ସେତେବେଳେ ଆପଣ ଜାଣିପାରିବେ ଯେ ସେ ଲୋକଟି ଯୋଉ ଆସିଥିଲା କେତେ କଷ୍ଟ, କେତେ ଲୋହ। ସବୁ କ୍ଷେତ୍ରରେ ସେମିତି ହୁଏ ବୋଲି ସେମିତି ହୁଏ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ ସାର। ଦୀର୍ଘ 20 ବର୍ଷ ହେଲାଣି, ଗୋଟିଏ କେସ୍ କହିପାରିବେ? ଆପଣ ତ ବହୁତ ଥାନାରେ ଥିବେ, ଗୋଟିଏ କେସ୍ କହିପାରିବେ ଯୋଉଦିନ ପୋଲିସ ସସନ ମାନେ ଗୋଟେ ମାନେ ଅଭିଯୁକ୍ତକାରୀକୁ ଡାକିକି ବସେଇକି କଣ ହେଇଛି ବାପା କହିଲୁ, ତୋର କଣ କେସ୍ ହେଇଛି କ'ଣ ମୁଁ ବୁଝିମି, କହିପାରିବେ? ଆପଣ ନିଜେ କରିଛନ୍ତି? ଶୁଣନ୍ତୁ ମୁଁ ସେ ଲେବୁଲ ଅଫିସର ନୁହେଁ। ଆଜ୍ଞା, ସମସ୍ତେ ସମାନ ନଥାନ୍ତି, ନିଜ ନିଜ ହିସାବରେ ଡିଫେନ୍ସ କର। ଆପଣ ଯୋଉଟା ଫିଲ୍ କରୁଛନ୍ତି ସେଟା ମାନେ ସମ୍ପୂର୍ଣ୍ଣ ମିଛ ନୁହେଁ, ଏମିତି ବି ନିଶ୍ଚୟ ହଉଛି। ଆଜ୍ଞା, ନା ନାଇଁ ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଲି, ଆଉ ସେଇ ମୁଁ ଖାଲି ଆପଣଙ୍କୁ କହୁନି, ମୁଁ ସମସ୍ତଙ୍କୁ କହୁଛି। କାରଣ ଜଣେ ଧର୍ମ ଯଦି ଜଣେ ଆପଣ ଜଣେ ବିପ୍ଳବୀ ହେଇଥିବେ, ଜଣେ ଧର୍ମର ଥିବେ, ସତ୍ରେ ଥିବେ, ଆପଣ ଆଉ ଜଣଙ୍କୁ କହିପାରିବେ। କାରଣ ମୁଁ ସାରା ଓଡ଼ିଶା ବୁଲୁଛି, ସାରା ଓଡ଼ିଶାର ଥାନା ଦେଖୁଛି, ସାରା ଓଡ଼ିଶାର ଥାନାବାଲାଙ୍କର
ଆଚରଣ ଉଦାର ବି ଦେଖୁଛି। ଆପଣ 20 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଥାନାବାଲା ଏତେ ଭଲ ଥିଲେ, ପୋଲିସ ଆସିନେ ତାଙ୍କୁ ପୋଲିସକୁ ସମ୍ମାନ ଦଉଥିଲେ, ଏବେ ପୋଲିସକୁ ଦେଖିଲା ବେଳକୁ ଘୃଣା କରୁଛନ୍ତି। କାହିଁକି ନା ଆପଣ ମାନେ ଦରମା ନଉଛନ୍ତି ଗରିବ ଲୋକର, କାମ କରୁଛନ୍ତି ମନ୍ତ୍ରୀଙ୍କର ନେତାଙ୍କର, ସେ ସାଧାରଣ 5 ବର୍ଷର ନେତାଟିଏ, ଆପଣ 60 ବର୍ଷ ପାଇଁ ସରକାରୀ ସ୍ୱୀକୃତି ପ୍ରାପ୍ତ ଅଧିକାରୀ, କିନ୍ତୁ ଆପଣ ମାନେ ଯୋଉ 60 ବର୍ଷର ଦରମା ଯୋଉ ଲୋକଙ୍କ ଠାରୁ ଜନତାଙ୍କ ଠାରୁ ପାଉଛନ୍ତି, ତାଙ୍କୁ କିନ୍ତୁ ଆପଣ ହେୟଜ୍ଞାନ କରୁଛନ୍ତି। ଗୋଟେ ସାଧାରଣ କୁକୁର ମାଙ୍କଡ ପଞ୍ଚମ ଫେଲ ତାକୁ ଆପଣ ସମ୍ମାନ ଦଉଛନ୍ତି। ଜଣେ PhD ମାନେ ଶିକ୍ଷାଧାରୀ ଆପଣଙ୍କ ପାଖକୁ ଯାଉଛି, ଆଜ୍ଞା ମୋର ମୋଟରସାଇକେଲଟେ ଚୋରି ହେଇଗଲା, ଆପଣ ତାଙ୍କୁ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଆପଣ ତ ଜାଣିଥିବେ, ଆପଣ ଗୋଟେ ବଡ ଭାଇ ହିସାବରେ, ମୁଁ ଖାଲି ଗୋଟେ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ କହିଲି, କାରଣ ଆପଣଙ୍କର ତ ଅଭିଜ୍ଞତା ଥିବ, ଦେଖିଥିବେ। ସବୁ କ୍ଷେତ୍ରରେ ସେମିତି ହୁଏନି, ଗୋଟେ ଦିଟା ଜାଗାରେ ନିଶ୍ଚୟ ହଉଥିବ ସାର, ସବୁ ସବୁଦିନ ପେପର ଇଏରେ ଆସୁଛି। ସବୁବେଳେ କଣ ରାବଣ ଥାନ୍ତି କି? କଣ କହିଲେ? ମୁଁ କହିଲି ସବୁବେଳେ କଣ ରାବଣ ଥାନ୍ତି କି? ହଁ, ସେଟା ତ ସତ କଥା। ଆଜ୍ଞା, ଠିକ ଅଛି, ରହିଲି। ଆଜ୍ଞା ଆଜ୍ଞା।